હેલો, સો વેલકમ ઓર વેલકમ બેક ટુ માય યુટ્યુબ ચેનલ. એન્ડ આજે હું છું વર્ક ફ્રોમ ઓફિસ ડે, એન્ડ ધીસ ઇઝ અ ક્વિક ગેટ રેડી વિથ મી વિડીયો આઈ એમ ડુઈંગ. કાહિંકિના મું ઓફિસ પાઇં બહારુથિલે, સો મું ભાબિલી ગોટે યુટ્યુબ વિડીયો શૂટ કરિબି, કાહિંકિના બહુત દિન હબ મું એક્સેન્ચર ટુઅર કિછି બી વિડીયો શૂટ કરિની. સો મું ભાબિલી આજે ગોટે ગેટ રેડી વિથ મી વિડીયો આઉ ઓફિસ ટુઅર વિડીયો બી આઈ વિલ શૂટ. સો યસ, ચાલો તો જલ્દી જલ્દી રેડી હેબા, બિકોઝ આઈ ડોન્ટ હાવ ટાઈમ. આજે આફ્ટરનુન શિફ્ટ અછી મોર 8:30. સો એબે ઓલરેડી 8:30 ઉપર હેઈ સરલાણી. સો મો પાસે બેસી ટાઈમ નહીં, એન્ડ ઓફિસ એક્ચ્યુઅલી કેબ પ્રોવાઈડ કરે ટ્રાન્સપોર્ટેશન પાઇ, બટ તમકુ દે દિન આગરુ બુક કરીયો ખાવ. એન્ડ મી બીંગ મી ટોટલી બુક હી કરેની કેબ, ટોટલી કેબ હી બુક કરેની, સ્કૂટી રે હી દેબી. આજે જઈ કે પક્કા કેબ બુક કરી દેલી, મને તમકુ ઘરુ હી ફોન રુ હી યા ફિર લેપટપ રુ હી કેબ બુક કરે હબ, બટ મો સેટિકુ બી મો તો રહેલાની, સેતમે મો હેરાન હોચે. બટ સ્ટીલ ઓનર પરે નેક્સ્ટ હોચે મોઇસ્ચરાઇઝર. મો એમિતિ હી બહુ જલ્દી જલ્દી સબુબળે રેડી હુએ. Most important sunscreen. And મું ચુટ્ટી ભી આજે ધોઈ દેથિલી, સેટા ભી પંદ ડ્રાય હી હેની, તાકો સેમી ડ્રાય કરે કે મું પળેવી, બીકોઝ તો ટાઈમ હી નહી કે મકો વસકે ડ્રાય કરીબી. કુંડેવા કથન ઉદારે, બટ સ્ટીલ પૂરા મારો અવસ્થા ખરાબ થઈ જાય છે. બેટર હું ડ્રાય કરી દઉં છું. પૂરા તો ડ્રાય હેની, બટ સ્ટીલ જેતકી હેઈચી. કોલકાતાર પાણી કિંતુ બહુત હી ખરાબ, ચુટ્ટી પૂરા ઝડી કે તમારો અધા નંટા હેઈ જીવો તમે એડી આસલે, બટ સ્ટીલ. હેર ફોલ કંટ્રોલ પાઈ બહુત કિછી કરી હબ, બટ કિછી ટાઈમ એતે સારા તા પાઈ ડેડિકેશન દરકાર હે. મોર બિલકુલ બી નહી, હું પ્રથમ દિન ડેડિકેશન દેખેઈબી, સેકન્ડ દિન કોડ જઈ બોલુથિલે. મોર પાનિયા બી પશુનિ એતે ખરાબ હેઇ, સ્ટીલ મુ સેમી ડ્રાય કરી દેઇચી. મુ આગરુ પ્લાસ્ટિક કમ બી યુઝ કરુથિલે, તાપરે સમસ્ત મતે રેકમેન્ડ કલે કે બામ્બોર કમ બી યુઝ કરે. એટા મુ ગોટે એક્ઝિબિશન રુ આણિથિલે, બહુત ભલ. એટલે ઓનલાઇન રે સબુ આડે મિલુચી આજિકાલી. મુ બસ મતે જણે કહીથિલા, મુ મુંડરે રખીથિલે કે હા કડે કડે બામ્બોર કમ આણિબી, ତ ମୁଁ ଯେତେବେଳେ ସେଠି ଯାଇଥିଲି ଦେଖିଦେଲି ତ ନେଇ ଆସିଲି. ମୁଁ କେତେ କ୍ଲମ୍ଜି ୟାର, ମୋର ଡ୍ରାଏ ଅଲମୋଷ୍ଟ ହେଇଗଲାଣି. ଆଉ ତ କିଛି ନାହିଁ, ଲିପଷ୍ଟିକ୍ ଲଗେଇବି ଆଉ ବ୍ଲାସର. ମୁଁ ନା ଆଗରୁ ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ବହୁତ ୟୁଜ୍ କରୁଥିଲି, ସ୍ପେସିଫିକାଲି ସୁଗରର ଲିକ୍ୱିଡ଼ ମ୍ୟାଟ୍ ଲିପଷ୍ଟିକ୍ ଗୁଡ଼ାକ. ତାପରେ ଯେତେବେଳେ ଏଇ ଏଇ ଯେଉଁ ରେଞ୍ଜର ଲିପଷ୍ଟିକ୍ଟା ମେବିଲିନ୍ର, ଥରେ ଏମିତି ମୁଁ ନାଇକାରେ କ'ଣ ଗୋଟେ ଅର୍ଡ଼ର କରୁଥିଲି, ତ ମୋତେ ଥିଲା କି ମେବିଲିନ୍ର ଆଉ ଗୋଟେ କିଛି ଜିନିଷ ଆଡ଼୍ କଲେ ଗୋଟେ ଫ୍ରି ବି ମିଳିବ ନା କେମିତି କ'ଣ. ତ ମୁଁ ଦେଖିଲି କେଉଁଟା କ'ଣ ଗୋଟେ ନଥାଏ, ସବୁଠାରୁ କମ୍ ଯେଉଁଟା ଅଛି ସେଇଟା ଆଡ଼୍ କରିଦେବ, ତାକି ଆମକୁ ଗୋଟେ ଫ୍ରି ବି ମିଳିଯିବ. ତ ମୁଁ ଦେଖୁ ଦେଖୁ ଏଇ ଲିପଷ୍ଟିକ୍ ଦେଖା ହେଲା, ଏଇ ଲିପଷ୍ଟିକ୍ ଡିସ୍କାଉଣ୍ଟରେ ଥିଲା. ଓକେ, ତ ମୁଁ ବହୁତ ପିଙ୍କ ପର୍ସନ, ମୋତେ ବହୁତ ପିଙ୍କ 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 ସବୁ ଭଲ ଲାଗେ. ତ ମୁଁ ଦେଖିଲି ପିଙ୍କ ସେଟ୍ ମୋ ପାଖରେ ଥାଇକି ବି ମୁଁ ଏଇଟା ହିଁ ଅର୍ଡ଼ର କଲି. ଆଣ୍ଡ ଏଇଟା ଲଗେଇଲା ପରେ ଏଇଟା ମୋ ସେକେଣ୍ଡ ଲିପଷ୍ଟିକ୍, ଗୋଟେ ଅଲରେଡ଼ି ସରିଗଲାଣି.
ମୋର ଏଭ୍ରି ଡେ ୱେର୍ ଏଭ୍ରି ଡେ ଏଭ୍ରି ନାଇଟ୍ ଏଭ୍ରି ୱେର୍ ୱେର୍ ହେଇଯାଇଛି। ମୁଁ ଯୁଆଡ଼େ ଯାଉଛି ଏଇଟା ହିଁ ଲଗେଇ ଯାଉଛି। ଦିସ୍ କଲର୍ ଆଇ ଆମ୍ ଟକିଂ ଆବାଉଟ୍, ବଟ୍ ଆର ଫର୍ମୁଲା ଇଜ୍ ଲାଇକ୍ ଭେରି ଭେଲଭେଟି ଆଣ୍ଡ ଭେରି ଗୁଡ୍। ଲାଇକ୍ ତମକୁ ଲାଗିବନି ତମେ କିଛି ଲିପଷ୍ଟିକ୍ ଲଗେଇଛ, ଆଣ୍ଡ ଏଇଟା ବହୁତ ଏଇଟା ଲଙ୍ଗ୍ ଲାଷ୍ଟିଂ ବି ସେମିତି ନାହିଁ। ମୁଁ ଖାଇବା ଖାଇଲେ ବି ଏଇଟା ସେମିତି କିଛି ନାହିଁ, ପୁରା ଛାଡ଼ିକି ଉଡ଼ିକି ପଳେଇବ। ବଟ୍ ଯେହେତୁ ଲିକ୍ୱିଡ୍ ମ୍ୟାଟ୍ ଲିପଷ୍ଟିକ୍ ଆଉ ଷ୍ଟିକ୍ ଲିପଷ୍ଟିକ୍ରେ ଟିକେ ଫରକ, ବଟ୍ ଷ୍ଟିଲ୍ ମୋତେ ତ ଏତେ ବହୁତ ହି ଭଲ ଲାଗୁଛି। ଲାଇକ୍ ଅଫିସ୍ ୱେର୍ ହଉ କି ମାର୍କେଟ୍ ହଉ କି ମୁଁ ପିନ୍ଧିକି ଯାଏ। ତ ଆଇ ଥଟ୍ ଅଫ୍ ଟେଲିଂ ୟୁ ଗାଇଜ୍ କି ଏଇଟା ଏତେ ବି ପ୍ରାଇସ୍ ନୁହେଁ, ୟୁ ଗାଇଜ୍ କ୍ୟାନ୍ ଟ୍ରାଏ। ଲାଇକ୍ ବହୁତ ହି ଭଲ ଏଇ ଲିପଷ୍ଟିକ୍ ରେଞ୍ଜଟା। ସୋ ୟେସ୍, ଆଇ ଏମ୍ ରେଡ଼ି। ଏବେ ମୁଁ ମୋର ବ୍ୟାଗ୍ ପ୍ୟାକ୍ କରିବି ଅଫିସ୍ର। ଫର୍ଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଡ଼ଫୋନ୍ସ, ଚାର୍ଜର, ଦେନ୍ ସବୁଠାରୁ ହିଁ ଇମ୍ପୋର୍ଟାଣ୍ଟ ବହୁତ, ଯାହା ବିନା କିଛି ବି ହେଇପାରିବନି, ଲ୍ୟାପଟପ୍। ଯେହେତୁ ଆଜି ମୋର ଗୋଟେରୁ ଦଶଟା ପର୍ଯ୍ୟନ୍ତ, ସାଢ଼େ ଦଶଟା ପର୍ଯ୍ୟନ୍ତ ଆକ୍ଚୁଆଲି ସିଫ୍ଟ ଅଛି, ଫୋନ୍ ଚାର୍ଜର, ତ ମୋତେ ବହୁତ କିଛି ଟିଫିନ୍ ନେବାକୁ ପଡ଼ିବ। କାହିଁକି ନା ଆମ ଅଫିସ୍ ପାଖରେ ଆକ୍ଚୁଆଲି ବହୁତ ଷ୍ଟ୍ରିଟ୍ ଫୁଡ୍ ମିଳୁଥିଲା, ଏବେ ଦଶହରା ପାଇଁ କି କ'ଣ ପାଇଁ କେଜାଣି ସେମାନଙ୍କୁ ସମସ୍ତଙ୍କୁ ଦେଇଦେଇଛନ୍ତି। ଆରେ ମୋ ଆଇ କାର୍ଡ଼ ଦଶହରା ପାଇଁ କି କ'ଣ ପାଇଁ ସେମାନଙ୍କୁ ସମସ୍ତଙ୍କୁ ଉଠେଇକି ପୁରା ସେପଟେ, ଆଉ ଇଏ ସେମିତି ଷ୍ଟ୍ରିଟ୍ ଫୁଡ଼୍ ଆଉ ନାହିଁ, ସେମିତି ଦୋକାନ କରି ପକେଇଦେଇଛନ୍ତି। ବଟ୍ ଷ୍ଟ୍ରିଟ୍ ଫୁଡ଼୍ରେ ଯେମିତି କି ଏମିତି ପିଜୁଳି ହେଇଗଲା, ଆମ୍ରା, କରମଙ୍ଗା, ସେଇସବୁ ଯେଉଁ ମିଳୁଥିଲା ସେଇସବୁ ଆଉ ସେମାନେ ଆଉ ନାହାନ୍ତି। ତ ସେଇସବୁ ଟିକେ ଝାଲମୁଢ଼ି ବଗେରା ଯେଉଁମାନେ ଠିଆ ହେଉଥିଲେ ସେମାନେ ଆଉ ନାହାନ୍ତି, ତ ସେଇସବୁ ଟିକେ ଥିଲେ କ'ଣ ଭଲ ଲାଗେ। ଛାଡ଼ ନାହିଁ ତ ଆଉ କ'ଣ କରିବା, ଇଏ ହେଇଗଲା ଫୋନ୍ ଚାର୍ଜର। ହଁ, ଟିଫିନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ନେଉଛି। ଫାର୍ଷ୍ଟ ଏଇଟା ମୋର ସ୍ନାକିଂ ପାଇଁ ମୁଁ ନେଉଛି ୱାଟରମେଲନ୍, ଖୋଲିକି ଦେଖେଇ ଦେଉଛି, ଖୋଲିବନି। ହଁ, ୱାଟରମେଲନ୍, କାହିଁକି ନା ମୋର ଏମିତି ଟିକେଟ୍ ମୋତେ ମଝିରେ ମଝିରେ ଭୋକ ଲାଗେ। ଦେନ୍ ମୁଁ ଆକ୍ଚୁଆଲି ଏବେ ବ୍ରେକ୍ଫାଷ୍ଟରେ ନୂଆ ନୂଆ ଖାଇବା ଷ୍ଟାର୍ଟ କରିଛି ସକାଳୁ, ଓଭର୍ ନାଇଟ୍ ଓଟ୍ସ ଚିଆ ପୁଡ଼ିଂ, ଯେଉଁଟାକି ମାନେ ମୁଁ ଆଜି ସକାଳେ ଆକ୍ଚୁଆଲି ଖାଇବା କଥା ପଡ଼ୁ ମୁଁ ବ୍ରେକ୍ଫାଷ୍ଟ ସ୍କିପ୍ କରିଦେଲି, କାହିଁକିନା ମୁଁ ଲେଟ୍ରେ ଉଠିଲି ଆଣ୍ଡ ଟିଫିନ୍ ବଗେରା ବନେଇବା ପ୍ୟାକ୍ରେ ମୁଁ ପୁରା ବ୍ୟସ୍ତ ରହିଗଲି ଆଉ ବନେଇ ପାରିଲିନି। ତ ମୁଁ ଏଇଟାକୁ ଅଫିସ୍ ନେଇଯାଉଛି, ସେଇଠି ହିଁ ଖାଇଦେବି। ମୋର ଟିଫିନ୍ ରୁଟି ଆଉ ଆଳୁଦମ। ସୋ ୟେସ୍, ମୁଁ ବି ଟିଫିନ୍ ପ୍ୟାକ୍ କରିକି ଏଇନେ ଅଫିସ୍ ଯିବି, ଅଫିସ୍ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ ବାଏ। ଦିସ୍ ମୁଁ ଏବେ ଆସିକି ପହଞ୍ଚିଯାଇଛି ଆଣ୍ଡ ଦିସ୍ ଇଜ୍ ଦ ପାର୍କିଂ, ଏଇଠି ହିଁ ପାର୍କ କରିଛି ଆଣ୍ଡ ଏଇଟା ହେଉଛି ଆମ ବିଲ୍ଡିଂ। ଆଉ ଗୋଟେ ବିଲ୍ଡିଂ ବି ଅଛି ବଟ୍ ମୁଁ ସବୁବେଳେ ଏଇ ବିଲ୍ଡିଂରେ ହିଁ ବସେ ଆଣ୍ଡ ଏଇଠି ଗାଡ଼ି ପାର୍କିଂ। ଆଜି ୱେଦର ବହୁତ ହି ଭଲ ଅଛି। ପୂଜା ପାଇଁ ଅଫିସ୍ ପୁରା ଫାଙ୍କା ଥିବ, ପୁରା ଫୁଲ ଫୁଲ ସିଟ୍ ହିଁ ମିଳୁନି। ମୁଁ ଗୋଟେ ଆଉ କାହା ସିଟ୍ରେ ବସିଯାଇଛି, କାରଣ ଏଇଟା ବୁକ୍ ମୁଁ କରିନି, ବଟ୍ ସିଟ୍ ବୁକ୍ କରିବାକୁ ହୁଏ ତୁମକୁ ବସିବା ପୂର୍ବରୁ। ବଟ୍ ଆଉ ଯେଉଁ ଯେଉଁ ଆଭେଲେବଲ୍ ସିଟ୍ ଗୁଡ଼ା ଅଛି ସେଇଟା ମୋତେ ଭଲ ଲାଗୁନି, ତ ମୁଁ ଏମିତି ବସିଛି। ତ ଦେଖିବା କି ଆସିବ, ଯଦି ମୋତେ ଉଠେଇଦେବ, ବଟ୍ ଫିଲହାଲ୍ ତ କେହି ଆସିନି, ତ ଆଇ ଡୋଣ୍ଟ ଥିଙ୍କ୍ କି ଆସିବ, କାହିଁକିନା ଗୋଟେ ଦୁଇଟା ପରେ ଆଉ ଅଫିସ୍ ଆସିବ। ବଟ୍ ଷ୍ଟିଲ୍ ମାନେ କାହା ଯଦି ଆଉ ଇଭିନିଂ ସିଫ୍ଟ ଥିବ କି ନାଇଟ୍ ସିଫ୍ଟ ଥିବ କି କିଛି ବି କି ଆସିପାରେ, ବଟ୍ ମୁଁ ତ ଏଇଠି ବସି ପଡ଼ିଛି। ଏଠି ଭଲ ଲାଇଟିଂ ବି ଅଛି ଆଣ୍ଡ ଆର ମୁଁ ଏଠି ଥାର୍ଡ଼ ଫ୍ଲୋର୍ରେ ବସିଛି, ଆର ବହୁତ ବଢ଼ିଆ ଭିୟୁ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଟିକେ ପାଞ୍ଚ ଛଅଟା ବାଜିଗଲେ କ'ଣ ସମସ୍ତେ ପଳେଇବେ ଅଧା ଲୋକ, ତା'ପରେ ମୁଁ ଆପଣମାନଙ୍କ ଟୁର୍ କରିକି ଦେଖେଇବି। ସୋ ୟେସ୍, ଏବେ ଯାଉଛି ମୁଁ କାମ କରିବି ଆଣ୍ଡ ତା'ପରେ ଟିକେ ଫ୍ରି ହେଇକି ମୁଁ ଆପଣମାନଙ୍କୁ ଟୁର୍ କରିକି ଦେଖେଇବି। ଆଣ୍ଡ ଅଲସୋ ଲୁକ୍ ଆଟ୍ ଦିସ୍, ଏଇଟାକୁ ଆମର ରେଷ୍ଟରୁମ୍ ଆଉ ବ୍ରେକ୍ଆଉଟ୍ ଏରିଆ ବି କୁହନ୍ତି, ଯେଉଁଠି ଆମେମାନେ ଆସିକି ହ୍ୟାଙ୍ଗ ଆଉଟ୍ କରୁ ଆଣ୍ଡ ଦିସ୍ ଇଜ୍ ସୋ ଗୁଡ୍। ଏ ଚେୟାର ମୋତେ ବହୁତ ହି ପସନ୍ଦ ଆଣ୍ଡ ବହୁତ ହି ଭଲ ଲାଗୁଥିଲା ଦେଖିବାକୁ, ଆପଣମାନେ ଦେଖିପାରୁଥିବେ। ଆକ୍ସେଞ୍ଚର ପୁରା ବିଲ୍ଡିଂରେ B3 ହିଁ ସବୁଠାରୁ ସୁନ୍ଦର। ଆପଣମାନେ ଯଦି ମାନେ ଆକ୍ସେଞ୍ଚର ଏମ୍ପ୍ଲୟ ତାହେଲେ ଡୁ ଭିଜିଟ୍ B3 ଆଣ୍ଡ ଆର କ୍ୟାଫେଟେରିଆ ବି ବହୁତ ସୁନ୍ଦର। ସୋ ୟେସ୍, ଆଣ୍ଡ ଦ ଝୁଲା ଅଲସୋ ଇଜ୍ ଭେରି ଗୁଡ୍। ଏବେ ଆଇ ହାଭ୍ ଟେକନ୍ ଅ ବ୍ରେକ୍ ଆଣ୍ଡ ମୁଁ ଆସିଛି ଝୁଲା ପାଖକୁ ଆଣ୍ଡ ମୁଁ ଏବେ ଲଞ୍ଚ କରିବି, ତା'ପରେ ଯାଇକି ଆଣ୍ଡ ଲଞ୍ଚ କରିକି ପୁଣି କାମ, ଭାବୁଛି ଜଲ୍ଦି ଘରକୁ ପଳେଇବି କାହିଁକିନା ଟିକେ ବର୍ଷା ଉଠେଇଛି, ଯଦି ପକେଇଲେ ତ ମୁଁ ହଇରାଣ ହେଇଛି, କାରଣ ମୁଁ ସ୍କୁଟିରେ ଆସିଛି। ତ ଦେଖିବା କ'ଣ କରେ, ଯଦି ବର୍ଷା ହେଲା ତ ଘର ତ ଏଇ ପାଖରେ, ଏମିତିରେ ମୁଁ ରହିଯିବି, ଯଦି ବି ମାନେ ଲେଟ୍ ବି ହେବ କିଛି ଅସୁବିଧା ନାହିଁ। ବଟ୍ ମୁଁ ଆଜି ଭାବୁଥିଲି ଟିକେ ପଣ୍ଡାଲ ହୋପିଂ ଯାଇଥାନ୍ତି, ଦେଖିବା କ'ଣ ହେଉଛି। ବଟ୍ ଆଇ ରିଅଲି ଲଭ୍ ଦିସ୍ ପ୍ଲେସ୍, ବହୁତ ହି ବଢ଼ିଆ। ଆପଣମାନେ ଯଦି ଆକ୍ସେଞ୍ଚରରୁ କିଏ ମୋତେ ୱାଚ୍ କରୁଛନ୍ତି, ତ
ତ ଥାର୍ଡ଼ ଫ୍ଲୋର୍ ଆସିକି ଥରେ ଏଇଠି ଭିଜିଟ୍ କରିକି ନେଇଥାଏ। ଆପଣମାନେ ଆସିଥିବେ ମୁଁ ଜାଣି ଭାବୁଛି, ଯେଉଁମାନେ ବିକଜ୍ ମୁଁ ଏଇଠି ବୋଧେ ସେକେଣ୍ଡ କି ଥାର୍ଡ଼ ଟାଇମ୍, ଏଇଠି ସବୁବେଳେ ସିଟ୍ ବୁକ୍ ଥାଏ କାହିଁକିନା ଏଇ ଯେଉଁ ଏଇସବୁ ଫ୍ୟାସିଲିଟିଜ୍ ପାଇଁ ସବୁବେଳେ ଏଇଟା ବୁକ୍ ହେଇଥାଏ ମୋଷ୍ଟଲି। ବଟ୍ ଆଜି ମୁଁ ଭାବିଲି ପୂଜା ପାଇଁ କେହି ଆସିନଥିବେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଗୋଟେ ସିଟ୍ ଖାଇଲି ମାନେ ମୋ ସିଟ୍ଟା ବି ବୁକ୍ ଥିଲା, ବଟ୍ ଯାହା ଯିଏ ବୁକ୍ କରିଥିଲା ସେ ଆଜି ଆସିନି। ଥ୍ୟାଙ୍କ ଗଡ଼୍ ମୁଁ ତା ସିଟ୍ରେ ବସିପଡ଼ିଲି। ଆଣ୍ଡ ୟେସ୍, ଏବେ ମୁଁ ଯାଉଛି ଲଞ୍ଚ କରିବି ଆଣ୍ଡ ତାପରେ କାମ କରିବି ଆଣ୍ଡ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଣ୍ଡ ମୁଁ ବାରମ୍ବାର ବ୍ରେକ୍ ନେଇକି ପଳେଇ ଆସିଲି ରେଷ୍ଟରୁମ୍କୁ, କାହିଁକିନା ମୋତେ ବହୁତ ହି ଭଲ ଲାଗୁଥିଲା ଆଣ୍ଡ କେହି ନଥିଲେ ବି। ଆଣ୍ଡ ଦିସ୍ ଇଜ୍ ଦ ଭ୍ୟୁ ଫ୍ରମ୍ ମାଇ ୱିଣ୍ଡୋ। ଆଣ୍ଡ ବହୁତ ହି ଭଲ ଲାଗେ କାମ କରିବାକୁ ଯେତେବେଳେ ତୁମ ଭ୍ୟୁ ଏମିତିକା କିଛି ଥିବ, ଆଣ୍ଡ ଅଲସୋ ବର୍ଷା ହେଲେ ତ ଆହୁରି ସୁନ୍ଦର ଲାଗେ। ଏବେ ଟାଇମ୍ ହେଇଛି 6:00 ଆଣ୍ଡ ଅଫିସ୍ରେ କେହି ବି ନାହାନ୍ତି, ମୁଁ ଏକା ଅଛି। ଆଣ୍ଡ ମୁଁ ଲଞ୍ଚ ତ କରିଥିଲି 3:00-4:00 ବେଳେ, ଏବେ ଟିକେ ମୋତେ ଭୋକ ଲାଗିଲାଣି। ମୁଁ ଆଉ ଟିକେ ପରେ ବ୍ରେକ୍ ନେଇକି ଯିବି ଉପର କ୍ୟାଣ୍ଟିନ୍କୁ, ଆଣ୍ଡ ସେଇଠି ମୁଁ ଆପଣମାନଙ୍କୁ ଗେମ୍ ରୁମ୍ ବି ଦେଖାଇବି ଆଉ ଜିମ୍ ରୁମ୍ ବି ଦେଖାଇବି। ସୋ ଜିମ୍ ତ ମୋତେ ଲାଗୁଛି ମୋତେ ଆକ୍ସେସ୍ ନଥିବ, ଯେଉଁମାନଙ୍କୁ ଆକ୍ସେସ୍ ଥିବ ସେମାନେ ହିଁ ଦେଖିପାରିବେ। ମୁଁ ଗେମ୍ ରୁମ୍ ଆପଣମାନଙ୍କୁ ଦେଖାଇଦେବି ଆଣ୍ଡ କ୍ୟାଣ୍ଟିନ୍ ବି ଆପଣମାନଙ୍କୁ ଦେଖାଇଦେବି। ୟେସ୍, ମୁଁ ଆଉ ଟିକେ ପରେ ବ୍ରେକ୍ ନେଇକି ଯାଇକି ଆପଣମାନଙ୍କୁ ଦେଖାଉଛି। ସୋ ମୁଁ ଆକ୍ଚୁଆଲି ଯାଇଥିଲି ଗେମ୍ ରୁମ୍, ବଟ୍ ସେଇଠି ସିକ୍ୟୁରିଟି ଗାର୍ଡ଼ ୱାଜ୍ ଦେୟାର ଆଣ୍ଡ ମୋତେ ସୁଟ୍ କରିବାକୁ ସେମାନେ ଦେଲେନି। ସୋ ଆପଣମାନେ ଆଉ ଗୋଟେ ରେଷ୍ଟରୁମ୍ ଦେଖନ୍ତୁ, ଯେଉଁଟାକି 3rd floor ହିଁ ଅଛି। ଆଣ୍ଡ ଦିସ୍ ଇଜ୍ ଅଲସୋ ସୋ ବ୍ୟୁଟିଫୁଲ୍ ଆଣ୍ଡ ଆସ୍ଥେଟିକ୍, ପୁରା କ୍ୟାଫେ ଠାରୁ କିଛି କମ୍ ଦେଖାଯାଉନି। ଆଣ୍ଡ ଅଲସୋ ଅଫିସ୍ ପୁରା ଫାଙ୍କା ହେଇଗଲାଣି, କେହି ବି ନାହାନ୍ତି। ସୋ ମୁଁ ଯାଇଥିଲି ଉପରକୁ ଡିନର୍ କରିବାକୁ, ମୁଁ ଆଜି ମଗାଇଥିଲି ମସାଲା ଡୋସା, ଯେଉଁଟାକି ବହୁତ ହି ମାନେ ଟେଷ୍ଟି ଆଣ୍ଡ ଇଟ୍ସ ଅଫ୍ ଲାଇକ୍ 60 rupees ଆଇ ଗେସ୍। ଏବେ ବାଜିଗଲାଣି 9:00 ଆଣ୍ଡ ଅଫିସ୍ରେ କେହି ବି ନାହାନ୍ତି, କେହି ବି ନାହାନ୍ତି ମୋ ଫ୍ଲୋର୍ରେ ତ କେହି ବି ନାହାନ୍ତି। ସୋ ମୁଁ ବି ଚାଲି ଏବେ ଘରକୁ, ମୋ କାମ ଖତମ ଆଣ୍ଡ ମୁଁ ତାପରେ ଯିବି ପଣ୍ଡାଲ ହପିଙ୍ଗ କରିବାକୁ। ଆଣ୍ଡ ମୁଁ ପଣ୍ଡାଲ ହପିଙ୍ଗର ଗୋଟେ ଆଉ ଗୋଟେ ବ୍ଲଗ୍ ବନେଇବି, ସେଟା ଏ ବ୍ଲଗ୍ରେ ଦେଖାଇବିନି। ସୋ ୟେସ୍, ଦ୍ୟାଟ୍ ୱାଜ୍ ଇଟ୍ ଫର୍ ଟୁଡେଜ୍ ଭିଡ଼ିଓ। ଥ୍ୟାଙ୍କ ୟୁ ସୋ ମଚ୍ ଗାଇସ୍ ଫର୍ ୱାଚିଂ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଗୁଡ୍ ନାଇଟ୍ ଅଲ୍।